ନମସ୍କାର, ମୁଁ ସତ୍ୟ, ଆପଣ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାର୍ଡ଼ ଲଭର୍ସ ଓଡ଼ିଶାରେ। ସାଇକ୍ଲୋନ୍ ଫନି ପରେ ବହୁତ ଦିନ ପରେ, ପାଖାପାଖି ମାସେ ପରେ ମୁଁ ଭିଡ଼ିଓ ବନାଉଛି। ଆଉ ତା ପୂର୍ବରୁ ମୋତେ ଚାନ୍ସ ମିଳିଲାନି, ଟିକେ ପ୍ରୋବ୍ଲେମ୍ ହେଲା। ଆକ୍ଚୁଆଲି ମୁଁ ସେୟାର୍ କ'ଣ କରିବି ଆପଣମାନଙ୍କୁ, ମୋର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ମୋର ଭାଇ ଜଣେ ଅଛନ୍ତି, ତାଙ୍କୁ ଯେତେବେଳେ ଫ୍ରି ଟାଇମ୍ ହେଉଛି ସେତେବେଳେ ହିଁ ମୁଁ ତାଙ୍କଠୁ ଫୋନ୍ ଆଣିକି ଭିଡ଼ିଓ ବନାଏ। ତ ସେଥିପାଇଁ ମୋ ଭିଡ଼ିଓ ଅପଲୋଡ଼୍ ହେବା ପାଇଁ ବହୁତ ଲେଟ୍ ହୁଏ। ତ ଫନି ପରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଭଳି ମୁଁ ବାର୍ଡ଼ସ୍ମାନଙ୍କୁ ରଖିଥିଲି ସେଫ୍ଲି, ତାଙ୍କମାନଙ୍କର ତ କିଛି ହେଲାନି, କାହାର ବି କିଛି ନା ହେଲ୍ଥ ଉପରେ ପ୍ରୋବ୍ଲେମ୍ ନା କୌଣସି ବି କିଛି ଅସୁବିଧା ହେଲାନି। ଏ ଘରର ଆଡ଼ଜଷ୍ଟ ପୁରା ଉଡ଼ିଯାଇଥିଲା, ଏବେ ତ କିଛି ଦିନ ହେବ ରିପ୍ୟାରିଂ ହେଲା, ବଟ୍ ଆଡ଼ଜଷ୍ଟ ପୁରା ଉଡ଼ିଯାଇଥିଲା, ପୁରା ପାଣି ପଶିଯାଇଥିଲା। ବଟ୍ କେଜ୍ ଭିତରେ ଯେଉଁମାନେ ତାଙ୍କୁ ମୁଁ ଭଲସେ ଘୋଡ଼ାଘୋଡ଼ି କରି ରଖିଥିଲି ବୋଲି ତାଙ୍କ ଉପରେ କିଛି ଏତେ ଏଇଟା ଆଫେକ୍ଟ ପଡ଼ିଲାନି, ଓଦା ହେଇଥିଲେ ବଟ୍ ଏତେଟା ଆଫେକ୍ଟ ପଡ଼ିଲାନି। କିନ୍ତୁ ଦୁଃଖର କଥା ଯେ ମୁଁ ଯେଉଁ ଠେକୁଆ ପେୟାର ରଖିଥିଲି, ଦେଖିପାରୁଥିବେ ଠେକୁଆ ପେୟାର ଯେଉଁ ରଖିଥିଲି, ତା'ର ମେଲ୍ ଦୁଇଟା ଯାକ ମେଲ୍ ମରିଗଲେ। ରିଜନ୍ ଥିଲା, ସିଏ ଫନି ବେଳେ ତାଙ୍କୁ ମୁଁ ବହୁତ ଘୋଡ଼ାଘୋଡ଼ି କରିଥିଲି, କିନ୍ତୁ କେତେ ଜୋରରେ ପବନ ହେଉଥିଲା ଆପଣମାନେ ବି ଜାଣିଥିଲେ, ଆଉ ବର୍ଷା ମାଡ଼ ଖାଇ ଖାଇ ମାନେ ମେ ବି ତାଙ୍କୁ ଥଣ୍ଡା କିମ୍ବା ଜ୍ୱର ହେଲା, ଯେଉଁଟାକି ମୁଁ ଠିକ୍ସେ ଜାଣିପାରିଲିନି। ଆଉ ଦୁଇଟା ଯାକ ମେଲ୍ ହିଁ ମୋର ମରିଗଲେ, ଫିମେଲ୍ ଦୁଇଟା ଅଛନ୍ତି କିନ୍ତୁ ଦୁଇଟା ଯାକ ମେଲ୍ ମରିଗଲେ, ଆଉ ଏବେ କେବଳ ଦୁଇଟା ଫିମେଲ୍ ହିଁ ଅଛନ୍ତି। ଆଉ ଚଢ଼େଇମାନଙ୍କ ଉପରେ ତ କିଛି ସେମିତି କିଛି ଆଫେକ୍ଟ ପଡ଼ିନି। ତାପରେ ମୁଁ ଏଠି ବଜି କଲୋନୀ ଆରମ୍ଭ କରିବାକୁ ବାହାରିଥିଲି, ସାଇକ୍ଲୋନ୍ ପରେ ବି ମୁଁ ଆଉ କରିପାରିଲିନି, କାରଣ ଘର ରିପେୟାର ହେବା ପାଇଁ ବି ବହୁତ ଟାଇମ୍ ଲାଗିଲା, ସେଥିପାଇଁ ମୁଁ ବଜି କଲୋନୀ ବି କରିପାରିଲିନି, ଆଉ ଟିକିଏ ଡିଲେ ହେବ ବଜି କଲୋନୀ। ମୋର ଜଣେ ଭିୱର୍ସ ମୋତେ ପଠାଇଛନ୍ତି, ସବସ୍କ୍ରାଇବର ଜଣେ ପଠାଇଛନ୍ତି କି ଭାଇ ଫିଞ୍ଚ ଉପରେ ବି ଭିଡ଼ିଓ ବନାନ୍ତୁ ବୋଲି, ମୁଁ ଫିଞ୍ଚ ପାଇଁ ବି ଭିଡ଼ିଓ ବନେଇବି, ରଖିବି। ଆଉ ବହୁତ ଖୁସି ଲାଗୁଛି ଯେ ଭଲ ଭଲ କମେଣ୍ଟସ୍, ଭଲ ସଜେସନ୍ ବି ଭାଇମାନେ ଦେଉଛନ୍ତି, ଆଉ ମୋତେ ନିଶ୍ଚିନ୍ତ ମୁଁ ଆଗକୁ ବହୁତ ଭଲ ଭଲ ବାର୍ଡ଼ସ୍, ଆହୁରି ଭଲ ବାର୍ଡ଼ସ୍ ଆଣିକି ରଖିବି, କଲୋନୀ ବନେଇବି, ଆଉ ତାଙ୍କମାନଙ୍କ ବ୍ରିଡ଼ିଂ ଆଉ ଖାଇବା ପିଇବା କେତେ କେୟାର ବିଷୟରେ ମୁଁ ଆପଣମାନଙ୍କୁ ସବୁ କହିବି। ମୁଁ ଆଗରୁ ବି କହିଛି, ମୁଁ ଏତେ ପ୍ରଫେସନାଲ୍ ବି ନୁହଁ ରଖିବାରେ, ମୁଁ ବି ଧୀରେ ଧୀରେ ଶିଖୁଛି, ମୁଁ ବି ଲୋକଙ୍କଠୁ ଶିଖୁଛି, ମୁଁ ବି ପଢ଼ୁଛି, ମୁଁ ବି ଭିଡ଼ିଓ ଦେଖୁଛି, ଆଉ ମୁଁ ବି ତାକୁ ଆପ୍ଲାଏ କରିକି ତାପରେ ମୁଁ ଭିଡ଼ିଓ ବନାଉଛି। ଆଉ ଯଦି ଆପଣମାନେ ବି କିଛି ନୂଆ କିଛି ଜାଣିଥାନ୍ତି ଆଣ୍ଡ ଆପଣମାନେ ମୋ ସହିତ କିଛି ସେୟାର କରିବାକୁ ଚାହୁଁଛନ୍ତି କି ବା ମୋତେ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣ ଓପନ୍ଲି ଇଏ କରିପାରିବେ, ମୁଁ ସେଥିପାଇଁ ବହୁତ ଆପ୍ରିସିଏଟ୍ ବି କରିବି, ଆଉ ମୁଁ ବହୁତ ଖୁସି ହେବି ଯଦି ଆପଣମାନେ ମୋତେ ସଜେସନ୍ ଦେବେ ଆଉ କୌଣସି ନୂଆ ଜିନିଷ ପାଇଁ ମୋତେ ଏନକରେଜ୍ କରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି, ଭିଡ଼ିଓରେ ଏମିତି ବି କିଛି ଖାସ୍ ନଥିଲା, ବଟ୍ ଯଦି ବି ଭଲ ଲାଗେ ଦେନ୍ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ନମସ୍କାର।